ओम गुरुब्रह्मा गुरुविष्णु गुरुदेव महेश्वर गुरुरेव परं ब्रह्मं तस्मै श्री गुरुवे नमः। अखण्डमण्डलाकारं व्याप्तयेनं चराचरं तत्पदं दर्शितं चेनं तस्मै श्री गुरुवे नमः। तस्मै श्री गुरुवे नमः। तस्मै श्री गुरुवे नमः। ओम नमः शिवाय। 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 शिवपुराण ବା ଶୈବପୁରାଣ ଦ୍ୱିତୀୟ ଖଣ୍ଡ ରତିଦେବୀଙ୍କର ଶିବ ପୂଜା ଓ ପତି ପାଇବାକୁ ବରପ୍ରାପ୍ତ। ପ୍ରଥମ ଭାଗ। ଶୁଣ ଆହେ ଋଷିଗଣ ଦେଇ ମନ କନ, ଏ ବୃହତ ଶିବ ଶାସ୍ତ୍ର ଓ ପୂର୍ବ ବିଧାନ। ଶ୍ରଦ୍ଧାରେ ଯେ জন ଏହା ପଢ଼ ଏ ଶୁଣଇ, ଧନ ଧାନ୍ୟରେ ଭଣ୍ଡାର ପରିପୂର୍ଣ୍ଣ ହୋଇ। ଅନ୍ତକାଳେ କାଳ ଫାସ ନ ଲାଗିବ ତାରେ, ଶିବଙ୍କ ଅଙ୍ଗରେ ସେହୁ ଲୀନ ହେବ ବାରେ। ଏହିପରି ଅଟଇ ଯେ ମହିମା ଶିବର, ତ୍ରିସନ୍ଧ୍ୟାନ୍ତେ ପାଠ କର ସର୍ବଗୁଣୀ ନର। ମୃତ୍ୟୁଞ୍ଜୟ ବୋଲି ନାମ ଅଟଇ ତାଙ୍କର, ଅମୃତ ଲୋକଙ୍କୁ ବଞ୍ଚାଇ ପାରନ୍ତି ସତ୍ପର। ଭକତିରେ ତାହାଙ୍କ ପାଦକୁ ଯେ ପୂଜିଛି, ଅତଳ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତ ସେ ହୋଇଛି। ଆହା ତାହାର କାରଣ ମାନ ଶୁଣ ମନ ଦେଇ, ଗୋଟି ଗୋଟି କରି ମୁହିଁ କହୁଛି ବୁଝାଏ। ଶିବଙ୍କ କୋପେ କନ୍ଦର୍ପ ଭସ୍ମୀଭୂତ ହେଲା, ତା ଘରଣୀ ରତି ଅନଳରେ ପଶୁଥିଲା। ସେ ସମୟ ଆକାଶରୁ ହେଲା ଦୈବବାଣୀ, ବକର୍ଣ୍ଣଡେରିଣ ସୁନ୍ଦରୀ ଶୁଣିଲା କପୁଣୀ। ଶୂନ୍ୟ ଶବଦ ହୋଇଲା ତୁହାଇ ତୁହାଇ, ଆହେ ରତି ଅନଳରେ ନ ପଶ ଯେ ତୁହି। ଯେବେ ସ୍ୱାମୀକୁ ଲୋଭିବାକୁ ଇଚ୍ଛା ଥାଏ ତୋର, ଏ କାର୍ଯ୍ୟ ଛାଡ଼ି ଶିବଙ୍କ ପାଦେ ଭକ୍ତି କର। ତାଙ୍କ କୋପେ କନ୍ଦର୍ପ ହୋଇଛି ଭସ୍ମୀଭୂତ, ସେ ଇଚ୍ଛା କଲେ ପୁନଶ୍ଚ କରିବେ ଜୀବିତ। ଏହି କଥା ଯହୁଁ କର୍ଣ୍ଣେ ଶୁଣିଲା ତାହାର, ଫେରିଲା କନ୍ଦର୍ପ ବାମା ନ ପଶି ଅଗ୍ନିର। ମନ ସ୍ଥିର କରି ଗୌରୀ ଭାବିଲା କବସି, ଦୈବବାଣୀ ନୁହେଁ ଆନ କହିଛନ୍ତି ଋଷି। ଯେବେ ଶିବ ପୂଜା କଲେ ପତିଙ୍କୁ ପାଇବି, କାହିଁ ପାଇଁ ଶରୀରଟା ନଷ୍ଟ କରିଦେବି। ଆଜିଠାରୁ ଏଥେ ରହି ଅନ୍ୟତ୍ର ନ ଯାଇ, ପତି ନିମନ୍ତେ ଧ୍ୟାଇବି ଶଙ୍କରଙ୍କୁ ମୁହିଁ। ଏତେ ବିଚାରିଣ ରତି ମୂର୍ତ୍ତିକା ଅଣାଇ, ଶିବଙ୍କ ସ୍ୱରୂପେ ମୂର୍ତ୍ତି ତିଆରିଲା ତହିଁ। ମୂର୍ତ୍ତିକା ଶିବ ମୂରତି ଗଢ଼ିଣ ସୁନ୍ଦରୀ, ପୂଜା କରିବା ନିମନ୍ତେ ସ୍ଥାପନା ସେ କରି। ହୃଦ ମଧ୍ୟରେ ଚିନ୍ତିଲା ଶିବଙ୍କର ରୂପ, ଅହରହ ନେତ୍ର ଆଗେ ରହିଲା ସ୍ୱରୂପ। ଅନାହାରେ ଅନିଦ୍ରାରେ ବସି ଦିବାରାତି, ଶିବଙ୍କର ନାମେ ମନ୍ତ୍ର ଜପ କଲା ସତୀ। ପୁଣି ମନେ ମନେ ରତି କରଇ ବିଚାର, କିପରି ପୂଜିବି ମୁହିଁ ଶିବଙ୍କ ପୟର। କେମନ୍ତେ ମନ୍ତ୍ର ଜପିଲେ ହେବ ନାହିଁ ଫଳ,
বিধি বিধানরে পূজা করিলে মঙ্গল। নানা বর্ণ ফল পুষ্প নানাদি সম্ভার লাগে শিবঙ্ক পূজারে শুনিছি কর্ণর। ମୁଁ ତ ସହଜେ ଅବଳା ସାହା କେହି ନାହିଁ, କେଉଁଠାରୁ ଏତେ ଦ୍ରବ୍ୟ ଆଣିବି ଖୋଜାଏ। କିଏ ସେ ବେଳେ ମାସେ ମତେ ସାହା ହେବ, ପୂଜା କରିବାକୁ ଦ୍ରବ୍ୟ ମାନ ଯୋଗାଇବ। ଏହିପରି ଦେବୀ ମନେ ଭାବନା କରନ୍ତେ, সকল দৌরব ঠুল খেলা সাথে সাথে। বিল দଳ গৈসধা তুরা ধূপ দীপ, নারিকেଳ অগুর চন্দন গন্ধ পুষ্প। বিবিধ সম্ভাର ମାନ ମିଳିଲା ବହନ, ଦେଖିଣ ସନ୍ତୁଷ୍ଟ ହେଲା ରତିଙ୍କର ମନ। ପୁଣି ରତି ହୋମ ନିମନ୍ତ୍ରଣେ ସେବା ଯେ ଭାବନ୍ତେ, ସୁରପତି ପଠାଇ ନ ଦେଲେ ସାଥେ ସାଥେ। ବଧୂର ଯେପରି କେହି କ୍ଷତି ନ କରଇ, ତେମନ୍ତ ପ୍ରକାର କଲେ ବ୍ୟବସ୍ଥା ଯେ ସେହି। ଗୁପ୍ତେ ସୁରପତି ରାଇ 10 ଦିଗପାଳ, বইলে তুম্ভে মোহর বধূ পাশে চলো। যেতেবেলে ଯେଉଁ দ্রব্য ପାଞ୍ଚିବ ସେ ମନ, ସମସ୍ତ ଯୋଗାଇ ଦେବ ତା ପାଶେ ବହନ। ପବନକୁ ବୋଇଲେ ଦେବ ସୁନା ଶିର, ତୁମ୍ଭେ ମୋ ବଧୂ ପରେ ରଖିବ ନଜର। ପ୍ରତିଦିନ ତା ବାରତା ଆଣିଣ ଗୁପତେ, ମୋହ ପାଶେ ଯୋଗାଇବ ତୁମ୍ଭେ ସାଥେ ସାଥେ। କୁବେରକୁ ଚାହିଁ ଆଜ୍ଞା ଦେଲେ କ ସତ୍ପର, ଯେତେ ଧନ ଦରକାର ହେବ ମୋ ବଧୂର, ସମସ୍ତ ଯୋଗାଇ ଦେବ ତୁମ୍ଭେ ବିଧି ମତେ। ଖାଦ୍ୟପେୟ ମଧ୍ୟ ତାର ଯୋଗାଇବ ନିତ୍ୟ, ବସନ ଭୂଷଣ ମାନ ଯାହା ସେ ଚାହିଁବ। ଭଣ୍ଡାରରୁ ନେଇ ତୁମ୍ଭେ ତାର ପାଶେ ଦେବ, ବରୁଣ କୁରାଇ ଆଜ୍ଞା ଦେଲେ କ ସତ୍ପର। ଆହେ ଜଳପତି ତୁମ୍ଭେ ଶୁଣ ମୋର ଗୀର, ମୋ ପୁତ୍ର ଶିବ କୋପରେ ଭସ୍ମ ହୋଇଅଛି। ସେଠା ବରେ ରହି ବଧୂ ତପସ୍ୟା କରୁଛି, ସ୍ୱାମୀଙ୍କୁ ପାଇବା ଲାଗି ବିଚାରି ମନର। ଶିବଙ୍କୁ ପୂଜା କରୁଛି ତେଜିଣ ଆହାର, ଅତି ଅଲି ଅଲି ସେହି ଦୁଃଖ ନ ଜାଣଇ। ପଡ଼ିଛି ପୁଣି ସେଠାରେ ଦୁଃଖ କଷ୍ଟ ସହି, ବର୍ତ୍ତମାନ ପୂଜୁଅଛି ଶଙ୍କର ପୟର। ହୋମ କରିବାକୁ ସେହି ପାଞ୍ଚିଛି ମନର, ସେ ଯୋଗେ ତୁମଙ୍କୁ ମୁହିଁ କହୁଛି ବୁଝାଇ। ଯେତେ ଘୃତ୍ୟ ସେ ଚାହିଁବ ଦେବ ଯେ ଯୋଗାଇ, ଘୃତ ସମୁଦ୍ରରୁ ତୁମ୍ଭେ ଘୃତ ଯୋଗାଇବ। ମୋର ଐରାବତୀ ହସ୍ତି ଶୁଣ୍ଢରେ ତୋଳିବ। ଏହିପରି ଭାବେ ହସ୍ତି ପ୍ରତିଦିନ ନେଇ, ବଧୂରତୀଙ୍କର ପାଶେ ଦେବ ସେ ଯୋଗାଇ। ଏହିପରି ଇନ୍ଦ୍ର ରାଜା ସଭିଙ୍କୁ ରାଇଣ, ଗୋଟି ଗୋଟି କରି ରହି ଗୋଟି ଗୋଟି କରି କହିଲେ ଯେ ତିଆରିଣ। ଆଜ୍ଞା ପରମାଣେ ଯେ ଯାହାର ଚଳିଗଲେ, ଅଦୃଶ୍ୟ ମାର୍ଗରେ ରତି ପାଶରେ ରହିଲେ। ଶିବ ପୂଜିବାକୁ ଦେବୀ ବିଚାରି ମନର, ଯେତେବେଳେ ଯେଉଁ ଦ୍ରବ୍ୟ ବାଞ୍ଛଇ ହୃଦର, ସାଥେ ସାଥେ ତା ପାଶରେ ଥୁଆ ହୁଏ ଯାଇ। ଏହା ଦେଖି ଆଶ୍ଚର୍ଯ୍ୟ ହୋଇଲେ ରତି ତହିଁ, ଭାବିଲେ ଏ ସବୁ ଅଟେ ଶିବଙ୍କର ବର।
ତା ନହିଲେ ଏ ଦ୍ରବ୍ୟ କାହୁଁ ମିଳନ୍ତା ଏଠାର। ଭକତି ଭରେ ଶିବଙ୍କୁ ହୃଦୟରେ ସୁମରି ପାଦ ତଳେ ସଭକ୍ତିରେ ଶୋଇ ପଡ଼େ ଗୌରୀ। ଗୌରୀ ପୁଣି ଉଠି ଅନଳରେ ଡାଳି ଘୃତ ଧାର। আর শিব শিব বলি মন্ত্র পড়ই সৎপর। হোম শেষে কর যোড়ি বেনি জানুপতি। পার্বতী রমণ পাদ তলে করে স্তুতি। জনায়ে মন কামনা হই ব্যাকুলিত। ডাকে মগু হারি শুণ আহে বিশ্বনাথ। হে দেব দেব মোহর দুঃখ বারে হর। জানে নাহি জ্ঞান ধ্যান মাত্র নারী ছাড়। তুমে প্রভু সদানন্দ পরম পুরুষ। তুম্ভর মহিমা ন জানন্তি যে ত্রিদশ। পরম ব্রহ্ম ঋষি তুম্বে অট অনাকার। তুম্ভে পুরাণ পুরুষ জগত ঈশ্বর। চারি বেদ ঠাব করি ন পারি তুম্ভরে। অরূপানন্দ বলিণ কহন্তি সেবারে। পরমার্থ মারগর ওঠে সে এবার। পরমানন্দ বলিণ কহন্তি সেবারে। পরমার্থ মারগর ওঠে তুম্ভ দ্বার। গুণর স্থান যে ক্ষণ নিরাকর। আহে প্রভু পরম ব্রহ্ম তুম্ভে মূলাধার। প্রকৃতি পুরুষ এক দেহ যে তুম্ভর। 33 কোটি দেবতা পুଣି সাধু সুজ্ঞ। তুম্ভ অন্ত ন পাইলে আহে মহাভাগ। মুহিত সহজে ওটে নারী কূলে জাত। অবলা সদা দুর্বলা কুহন্তি সমস্ত। স্বামী মাত্র ভরসা যে অটই নারীর। ন জানই নারী জাতি ধর্মাধর্ম সার। ତୁମ୍ଭଙ୍କୁ ଜାଣିବି ପ୍ରଭୁ କେମନ୍ତେ ବା ମୁହିଁ। କେବଳ ପାଦ ପଦ୍ମକୁ ଆଶ୍ରା କରି ଛଇଁ। ଆନ କେଉଁ ଦ୍ରବ୍ୟ ମୋର ତିଳେ ଲୋଡ଼ା ନାହିଁ। ଥରେ ମାତ୍ର ଦେଖା ଦିଅ ପ୍ରଭୁ ଦୟା ବହି। ଏତିକି ମାତର ଘେନ ପ୍ରାର୍ଥନା ମୋହର। ଏ ଦିନା ନାରୀ କି ଦେବ ନିରାଶ ନ କର। ଏହିପରି ବହୁ ସ୍ତୁତି କରିଣ ଯେ ରତି। ଚକ୍ଷୁ ବୁଜି ଗଡ଼ ଖାଲି ଶୋଇଲା କସତିଏ। ତାହାର ତପେ ସନ୍ତୁଷ୍ଟ ହୋଇଣ ସତ୍ପର। ଆଘେ ଉଭା ହେଲେ ଆସି তক্ষণে শঙ্কর। নানা অলঙ্কারে হই সর্বাঙ্গ ভূষিত। দিব্য তেজ ধরি বিজে কলেজে তুরিত। আদরহ শিব ইলেক উঠো আগো সতী। চক্ষু মেলি চাহ আম্ভে অটু পশুপতি। তুম্ভ উপরে সন্তুষ্ট হইলু যে আম্ভে। যাহা ইচ্ছা মাগ বর দেবু সঙ্গে সঙ্গে। অমিয় বচন শুনি কন্দর্প ঘরণী। নেত্র মেলাই চাহিলা তক্ষণে সে পুଣି। ଦେଖିଲା ଆଘରେ ଉଭା ହୋଇଛନ୍ତି ହର। ନାନା ଆୟୁଧ ଅଙ୍ଗରେ ଦିଶଇ ସୁନ୍ଦର। ମୂର୍ତ୍ତିମୟ ହୋଇ ଶୋଭା ପାଉଛନ୍ତି ଅତି। ବିକଳେ କର ଯୋଡ଼ିଣ ପ୍ରଣମିଲା ସତୀ। ସୂର୍ଯ୍ୟକାନ୍ତ ମଣି ପରି ଜକ ଜକ ହୋଇ। ରତି ଦେବୀଙ୍କର ଅଙ୍ଗ জ্যোতি বিরাজই। চম্পা কড়ি পরিবেনি কর যোড়ি ধীরে। জনাইলা স্তব করি তাহাঙ্ক পাশরে।
বইলা বড় সৌভাগ্য অটই মোহর দুঃখ বেড়ে দর্শন কলি মু শঙ্কর জগତ ଜନଙ୍କ ହିତକାରୀ ସେ ଅଟନ୍ତି ସେ ମଙ୍ଗଳମୟ ପ୍ରଭୁ ଏଥେ ଆସିଛନ୍ତି ଛାରହୀନା ନାରୀ ଦୁଃଖ ବୁଝିବାର ପାଇଁ କଷ୍ଟ ସହି ମନିକଟେ ଆସିଛନ୍ତି ଧାଇଁ ଆଖି ଦେଇ ପୂଜିବି ଅବା ତୁମ୍ଭର ଚରଣ ଜାଣେ ନାହିଁ ଧ୍ୟାନ ଜ୍ଞାନ ଛାର ନାରୀ ଜାଣ ଏହିପରି ଭାବେ ରତି ପ୍ରାର୍ଥନା କରନ୍ତେ ତାତପେ ସନ୍ତୁଷ୍ଟ ହୋଇ ଲେକ ଭୋଳାନାଥେ বইলে গো দেবী মনে ভাবনা ন কর যাহা ইচ্ছা তোর বর মাগো মো পাশর নিশ্চয় দেব মুহি କରୁছি শপথ শুণ রতি দেবী মনে শুনে রতি দেবী শুনি রতি দেবী মনে হইলে ত্রুপত ওম নমঃ শিবায় নমঃ শিবায় ওম নমঃ শিবায়